ଆମର ପିଲା କେମିତି ସେଲ୍ଫି ନେଉଛନ୍ତି ଦେଖନ୍ତୁ। ଆମ ପିଲା ବାତ୍ରା ପିଲା ଗୁଡ଼ା ଆସିଛି ସବୁ। ଇଏ ହେଲା ଆମର ହେଭି ପିଲା, ତ ଦେଖିବା ଟିକେ ଆଗକୁ ଯିବା। चश्मा लगाओ ना सर, क्या नाम है आपका? क्या नाम है आपका? ये कह रहे हो भाई, चश्मा लगाओ ना सर। तो फाइनली आमे कोंडो पाखा पकी पहुंची गले ने, तो जाला जी जीवा को ना कोन कुछ बिले। तो फाइनली पाखा पकी पहुंची गले ने आमे, तो आउ टिके नहीं कि भाई कोंडो पहुंची गले ने आउ टिके पाखा पकी। तो फाइनली पहुंची गले आमे कोंडो को, तो देखि पाउछन केते सुंदर पानी पडू छी ना, ବହୁତ ସୁନ୍ଦର, ଏତେ ମଜା ଲାଗୁଛି ପାଣି। ତ ଭାଇ କଥା ଖରାପ, ଆମର ଏଇ ପିଲା କଥା ହିରୋ ପିଲାଟା, ତ ଦେଖ ଆମର ଛୋଟ ପିଲା ଆମର ସୁନ୍ଦର କେତେ ଦେଖାଯାଉଛି। ତ ଚାଲ ଆଗକୁ ଯିବା। ବହୁତ ଖୁସି ଲାଗୁଛି ଆଜ୍ଞା, ଆମେ ଆମେ ଆସିକିରି ତ ଏତେ ମଜା ଲାଗୁଛି। ପାଣି ଭାତ ଖାତରା ପଡ଼ୁଛି, ତ ଆପଣମାନେ ଦେଖିପାରୁଛନ୍ତି ଏତେ ସୁନ୍ଦର ଲାଗୁଛି। ତ ଇଚ୍ଛା ହେଉଛି, ମୁଁ ଡେଗିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଭାରି ଭୟ ଲାଗୁଛି। ପିଲା ଆମର ସେଲ୍ଫି ନେବାର ବ୍ୟସ୍ତ ହେଉଛନ୍ତି, ଦେଖିପାରୁଛନ୍ତି ପୁରା ଖାତରା ମଜା ଲାଗୁଛି। ମୂର୍ତ୍ତିବାର ବ୍ୟସ୍ତ ଅଛି, ତ ଆପଣ ଦେଖିପାରୁଛନ୍ତି, ତ ଆଗକୁ ଯାଉଛନ୍ତି ଦେଖିବା ଆଗକୁ ଯିବା। ଚଲ ତ ଚାଲ ଯିବା। ଏଇଟା ହେଲା ଆମ ପିକନିକ୍ ଜାଗା, ଆମ ଭୀମକୁଣ୍ଡରେ ହେଲା ପିକନିକ୍ ଜାଗା। ଏଇଠି ଆପଣ ରୋଷେଇ କରିପାରିବେ, ଖାଇପାରିବେ, ତ ପାଣି ବି ସୁବିଧା ଅଛି କିଛି, ସେଇଠି ଟ୍ୟାପ୍ ଅଛି। ତ କେତେ ସୁନ୍ଦର ଜାଗା, କେତେ ବହୁତ ସୁନ୍ଦର ଅଛି। ଆପଣମାନେ ଆସିବେ ଏଇଠି, ଖାଇବା ପିଇବା ବ୍ୟବସ୍ଥା ସବୁ କରିପାରିବେ, ପାଣି ଟ୍ୟାପ୍ ବି ଆପଣମାନେ ଦେଖିପାରୁଛନ୍ତି। ଅବଶ୍ୟ ଏବେ ଆସୁନାହାନ୍ତି ବୋଲି ଖରାପ ହୋଇଯାଇଛି, ତ ସେଇଟା ବି ଠିକ୍ ଅଛି। ତ ଆସନ୍ତୁ ଆଗକୁ ଯିବା। ହଁ, ଫାଇନାଲ ଛତୁ ପାଖକୁ ପହଞ୍ଚିଗଲେ। ତ ଆପଣମାନେ ଛତୁ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଦେଖନ୍ତୁ ଏଇଟା ହେଲା କି ଛତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଛତୁ। ତ ଚାଲ ଆଗକୁ ଯିବା। ତ ଫାଇନାଲ କୁଣ୍ଡ ପାଖାପାଖି ପହଞ୍ଚିଗଲେନି, ଫାଇନାଲ କୁଣ୍ଡ ପାଖାପାଖି ପହଞ୍ଚିଗଲେନି, କୁଣ୍ଡରେ ହିଁ ଅଛେ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା ଏଠି, ଆପଣ ଆସନ୍ତୁ ଆଉ ମଜା ନିଅନ୍ତୁ, ଏତେ ସୁନ୍ଦର ଜାଗା ଲାଗୁଛି। ଥରେ ଆସିଲେ ତିନି ଥର ଆସିବାକୁ ଇଚ୍ଛା ହେବ। ତ ଆମ ପିଲା ଭିଡ଼ିଓ ବନେଇବାର ବ୍ୟସ୍ତ ଅଛନ୍ତି, ଦେଖିପାରୁଛନ୍ତି କେତେ ସୁନ୍ଦର। ତ ଫାଇନାଲ କେତେ ସୁନ୍ଦର ଜାଗା, ଆପଣମାନେ ଯଦି ଥକିବୁ ହେଲେ ଯଦି ରେଷ୍ଟ ନେଇପାରିବେ, ଉପରେ ଅଛି ଦୁଇ ମାହଲା ଅଛି, ଆରାମସେ ଖାଇବା ପିଇବା ବ୍ୟବସ୍ଥା ବି ଅଛି ଏଠି। ତ କୁଣ୍ଡ ଦେଖି ଚାଲ ଦେଖି ଦେଖିବା ଆମେ। ଫାଇନାଲି ଆମର ପିଲା ହେଲା ଲଭ୍ରେ ଧକା ଖାଇଥିବାରୁ ସେ ଡେଇଁବା ପାଇଁ ଚାହୁଁଛି, ତ ଲଭ୍ରୁ ଧକା ପାଇଛି, ସେଥିପାଇଁ ଡେଗିଛି ବି ଆତ୍ମହତ୍ୟା କରିବା ପାଇଁ ଚାହୁଁଛି। ତ ତାକୁ ମନା କରାହଉଛି, ଭାଇରେ ଡେଗିନି, ତୁ ଆ ତଳକୁ ଆସେ, ନା ମୁଁ ଡେଗିବି ଡେଗିବି ବୋଲି କହୁଛି, ତ ମନା କରାହଉଛି। ତ ଦେଖିବା ଚାଲ। ଫାଇନାଲ ଆମେ ଥକି ଗଲେ ବୁଲି ବୁଲି, ନା କି ନୁହଁ, ଏଠି କିଛି ନାହିଁ, ଗୁପଚୁପ ନାହିଁ କି ଚାଉମିନ ନାହିଁ କି ଚାଟ ନୁହଁ, ଏବେ ଘର ମିଳୁନି, ତ ବହୁତ ଭୋକ ବି ଲାଗୁଛି। ତ ଆମ ପିଲା ବି ଏଇଟା କୁଆଡ଼େ ଗଲା କେଜା, ତ ଟିକେ ରେଷ୍ଟ ନିଆ ହେଉଛି, ପାଞ୍ଚ ଦଶ ମିନିଟ୍ ରେଷ୍ଟ ନେବା, ତାପରେ ଠୁଙ୍କୁ ଠୁଙ୍କୁ ଯିବା ଆହୁରି ଆଉ। ଫାଇନାଲ କେତେ ସୁନ୍ଦର ଲାଗୁଛି ଜାଗାଟା, ଏଠି ଆମର କଣ୍ଟାକ୍ଟ ନମ୍ବର ଅଛି ନନାମାନଙ୍କର, ଯଦି ଆପଣମାନେ ଯଦି ଚାହୁଁଛନ୍ତି ନଡ଼ିଆ ଫଟେଇବା ପାଇଁ, ତ କଣ୍ଟାକ୍ଟ ନମ୍ବର ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ନେଇଯାଆନ୍ତୁ, ତାପରେ ଆଗକୁ ଯିବେ।
चप्पल पिंधे पिला।